ଦେଖନ୍ତୁ ଏବେ ଏବେ ଆସିଲା ଏକ ବଡ଼ ଅପଡେଟ୍ 6 ତାରିଖରୁ ହୀରାକୁଦରୁ ଛଡ଼ାଯିବ ପ୍ରଥମ ବନ୍ୟା ଜଳ। ଆସନ୍ତା 6 ତାରିଖରେ ହୀରାକୁଦ ନଦୀବନ୍ଧରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। ମୁଖ୍ୟ ଯନ୍ତ୍ରୀ ସୁଶୀଲ ବେହେରା ଗୁରୁବାର ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଉପରମୁଣ୍ଡରେ ଗତ କିଛି ଦିନ ହେବ ପ୍ରବଳ ବର୍ଷା ଏବଂ ମୌସୁମୀ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରର ଜଳପତନ ବୃଦ୍ଧି ପାଇ ଗୁରୁବାର 603.25 ଫୁଟରେ ପହଞ୍ଚିଛି। ହୀରାକୁଦ ଜଳଭଣ୍ଡାରକୁ ସନ୍ଧ୍ୟା 6ଟା ସମୟରେ ହାରାହାରି 1,01,349 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ବରଗଡ଼, ସମ୍ବଲପୁର ଏବଂ ଶାସନ କେନାଲ, ପାୱାର କେନାଲ ଏବଂ ଶିଳ୍ପ ପାଇଁ 34,254 କ୍ୟୁସେକ୍ ଜଳ ନିଷ୍କାସନ କରାଯାଇଛି। ଗୁରୁବାର ସକାଳ ସୁଦ୍ଧା ପୂର୍ବ 24 ଘଣ୍ଟାର ହୀରାକୁଦ ନଦୀବନ୍ଧର ଉପରମୁଣ୍ଡରେ 33.11 ମିଲିମିଟର ଏବଂ ତଳମୁଣ୍ଡରେ 37.51 ମିମି ବର୍ଷା ହୋଇଛି। ହୀରାକୁଦ ନଦୀବନ୍ଧରେ 34ଟି କ୍ରେଷ୍ଟ ଫାଟକ ରହିଥିବା ବେଳେ 64ଟି ସୁଇଚ୍ ଫାଟକ ରହିଛି। ଏହା ମାଧ୍ୟମରେ ହୀରାକୁଦ ଜଳଭଣ୍ଡାରରୁ ବନ୍ୟା ଜଳ ନିଷ୍କାସନ କରାଯାଏ। ସୂଚନା ଥାଉ କି 1980 ମସିହାରେ ସର୍ବାଧିକ 55ଟି ସୁଇଚ୍ ଓ 30ଟି କ୍ରେଷ୍ଟ ଗେଟ୍କୁ ମିଶାଇ 28ଟି ଫାଟକ ଖୋଲାଯାଇଥିଲା। ଏବେ ବନ୍ଧର ବନ୍ୟାଜଳ ନିୟନ୍ତ୍ରଣ ଓ ଜଳ ନିଷ୍କାସନକୁ କ୍ଷମତାକୁ 15 ଲକ୍ଷ କ୍ୟୁସେକ୍ସରୁ ଅଧିକ ମାତ୍ରାର ସ୍ପିଲୱେ ନିର୍ମାଣ କରାଯିବା ସକାଶେ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ହୀରାକୁଦ ଗେଟ୍ ଖୋଲିବା ପୂର୍ବରୁ ଲୋକଙ୍କୁ ସୂଚନା ଦିଆଯାଇଥିଲା। 48 ଘଣ୍ଟା ଡାକବାଜି ଯନ୍ତ୍ରରେ ପ୍ରଚାର କରିବା ପରେ ରବିବାର ସକାଳ 10ଟାରେ ଗେଟ୍ ଖୋଲାଯିବ। ପ୍ରକାଶ ଥାଉ କି ଗତ କିଛି ଦିନ ରାଜ୍ୟରେ ବର୍ଷା ଜାରି ରହିଥିବା ବେଳେ ହୀରାକୁଦ ଡ୍ୟାମ୍ର ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। ଏହାକୁ ଆଖି ଆଗରେ ରଖି ଏହି ନିଷ୍ପତ୍ତି ନିଆଯାଇଥିବା ନେଇ ଡ୍ୟାମ୍ ମୁଖ୍ୟଙ୍କ ପକ୍ଷରୁ ଘୋଷଣା କରାଯାଇଥିଲା। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।